ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ତ ଏବେ ପାଖାପାଖି ଆସିକି 10:30 ହେଇଗଲାଣି। ସକାଳର ଟିଫିନ୍ ସବୁ କାମ ସରିକି ମୁଁ ବର୍ତ୍ତମାନ ରୋଷେଇ କରିବା ପାଇଁ ଯାଉଛି। ତ ଆଜି ରୋଷେଇରେ ଖାଲି ସାଧା ସିଧା ଏମିତି ପ୍ଲେନ୍ ହିଁ କିଛି ଗୋଟେ ବନେଇଦେବି। ଏବେ ହିଁ ଘରକୁ ଏତେ ଦିନ ଘରେ ନଥିଲି, ତ ଘର ପୁରା ଅସନା ହେଇକି ଥିଲା, ତ ତାକୁ ସଫାସୁତୁରା ସବୁ କାମ ଚାଲିଥିଲା। ଭାତ ହେଇଯାଇଛି। ଏଇଟା ବିନ୍ସ ଫୁଲକୋବି କାଟିକି ରଖିଛି, ଆକୁ ଭଜା କରିବା ପାଇଁ। ଏଠି ଡାଲି ହେଇସାରିଛି, ଏଠି ଭଜା ମୋର ବସିଛି। ଏଇଟା ରାତି ପାଇଁ ମୁଁ ଚିକେନ୍ ବନେଇବା ପାଇଁ ବୋଲି ମସଲା ବାଟି ଦେଇଥିଲି। ତ ବୁଧବାର ଆଜି, ତ କାଲିକି ଗୁରୁବାର, ତ ମୁଁ ଗୁରୁବାର ସାଇ ବାବାଙ୍କ ପୂଜା କରେ, ତ ସେଥିପାଇଁ ବୋଲି ରାତିରେ ସବୁ କାମ ସାରିକି ହିଁ ମୁଁ ସବୁ ବନେଇ ସାରିକି ମଦଧା କରିକି ହିଁ ସବୁ କାମ ସାରିକି ମୁଁ ଶୁଏ। ତ ଏଇଟା ମୁଁ ଚିକେନ୍ ବନେଇଛି। ଚିକେନ୍ଟା ଆପଣମାନେ ସମସ୍ତେ ଜାଣିଥିବେ କେମିତି ବନେଇବେ। ମୁଁ ନନଭେଜ୍ଟା ଖାଏନି, ସେ ଜଣେ ହିଁ ଖାଆନ୍ତି, ତ ମୁଁ ତାଙ୍କ ପାଇଁ ଜଣଙ୍କ ପାଇଁ ହିଁ ଏଇଟା ବନେଇଛି। ଏଇଟା ମସଲା ବାଟିକି ଦେଇ ଦେଇଥିଲି। ମସଲା ଟିକେ କଷି ସାରିଲା ପରେ ତାକୁ ଚିକେନ୍ ଦେଇକି ଏମିତି ସବୁ ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଦେଇକି ତ ତାକୁ ଟିକେ ଫ୍ରାଏ କରିକି ମୁଁ ଏଇଟା ଚିକେନ୍ ବନେଇଥିଲି। ମୋର ବଡ଼ ଗ୍ୟାସ୍ଟି ସରିଯାଇଛି, ତ ମୁଁ ଛୋଟ ଗ୍ୟାସ୍ରେ ପ୍ରିପାରେସନ୍ କରୁଛି, ବନଉଛି। ତ ଏଇଟା ଚାଲିଛି। କାଲିକି ଗୁରୁବାର, ସାଇବାବାଙ୍କ ପୂଜା। ତ କାଲିର ବ୍ଲଗ୍ ମୋର ଆସିବ, ଯେଉଁଟାକି ମୁଁ ଗୁରୁବାର ପୂଜା କେମିତି କରେ। ତ ସେ ବ୍ଲଗ୍ଟି ପାଞ୍ଚ ଗୁରୁବାର, ଯେମିତି ମୁଁ ତ ସବୁ ଗୁରୁବାର କରେ, ତ ଆପଣ ଯେତେଟା ଗୁରୁବାର ଚାହିଁଲେ ସେତେଟା କରିପାରିବେ। ତ ଗୁରୁବାର ସାଇବାବାଙ୍କ ପୂଜା କେମିତି କ'ଣ କରାଯାଏ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ତ ଏଇଟା ମୋର ଚିକେନ୍ ପାଇଁ ବୋଲି ବନା ଚାଲିଛି। ମସଲା ହେଇଗଲାଣି। ଲୁଣ ପାଇଁ ଟିକେ ରେଟ୍ କରିଦେଇଛି। ଲୁଣ ପକେଇ ମସଲା ହେଇସାରିଲା ପରେ ତ ମୋର ଏଇଟା ମୁଁ ବନେଇ ସାରିଲିଣି। ବର୍ତ୍ତମାନ ଏଇଟା ଚିକେନ୍ ହେଇସାରିଲାଣି। ତ ଏଇଟା ବନେଇକି ଖିଆପିଆ ସରିକି ମୁଁ କିଚେନ୍ ସବୁ ବାସନ ଫାସନ ମାଜିକି ରଖିଦେଇଥିଲି। ଆଜି ପାଇଁ ଏତିକି।